ପ୍ରକଳ୍ପ ଗୋଟିଏ କିନ୍ତୁ ଦୁଇ ଦୁଇ ଥର ଶିଳାନ୍ୟାସ। ଏଭଳି ଘଟଣା ଘଟିଛି ସାଲେପୁର ବ୍ଲକ ମଧ୍ୟକଚ୍ଛ ପଞ୍ଚାୟତ ଆତଳଠାରେ। ପୂର୍ବରୁ ଶିଳାନ୍ୟାସ ହୋଇସାରିଥିବା ଏହି ପ୍ରକଳ୍ପକୁ ପୂର୍ଣ୍ଣବାର ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର 132/33 ବିଦ୍ୟୁତ୍ ଗ୍ରିଡ୍ ସବ୍ଷ୍ଟେସନର ଶିଳାନ୍ୟାସ କରି ଆଲୋଚନାର ବିଷୟବସ୍ତୁ ପାଲଟିଛନ୍ତି। ଖବର ଅନୁଯାୟୀ ଗତ 5/3/2019 ତତ୍କାଳୀନ ବିଧାୟକ ପ୍ରକାଶ ବେହେରା ଏହି ନିର୍ମାଣ କାର୍ଯ୍ୟର ଶିଳାନ୍ୟାସ କରିଥିଲେ ଏବଂ ସେବେଠାରୁ ଏହି ପ୍ରକଳ୍ପର କାର୍ଯ୍ୟ ଚାଲିଥିବା ବେଳେ ପୁନର୍ବାର ଶିଳାନ୍ୟାସ କରିବା କଥାକୁ ସାଧାରଣ ଜନତା ହଜମ କରିପାରୁନାହାନ୍ତି। ତେବେ ଆଜି ସାଲେପୁର ପ୍ରାକ୍ତନ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା ଏକ ସାମ୍ବାଦିକ ସମ୍ମିଳନୀ କରି ସାଲେପୁର ଶାସକ ବିଜୁ ଜନତା ଦଳର ବିଧାୟକ ମନ୍ତ୍ରୀମାନଙ୍କ ଦ୍ୱାରା ଗୁରୁବାର କରାଯାଇଥିବା ଗ୍ରିଡ୍ ସବ୍ଷ୍ଟେସନର ଶିଳାନ୍ୟାସର ଯଥାର୍ଥତା ଉପରେ ପ୍ରଶ୍ନବାଚୀ ଉଠାଇଛନ୍ତି। ପୂର୍ବରୁ ଶିଳାନ୍ୟାସ ହୋଇଥିବା ସତ୍ତ୍ୱେ ମଧ୍ୟ ନିଜର ବାହାଦୁରୀ ପାଇଁ ଆଉଥରେ ଶିଳାନ୍ୟାସ କରିବା ଏହା ହୀନ ମାନ୍ୟତାର ପରିଚୟ ପ୍ରକାଶ କରି ଶସ୍ତା ରାଜନୀତି ନ କରିବାକୁ ଆହ୍ୱାନ ଦେଇଛନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲରୁ ସ୍ୱଦେଶ ରଞ୍ଜନ, କୋଣାର୍କ ନ୍ୟୁଜ୍।